ଆପଣ ଶୁଣୁଥିଲେ 5T ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ଯେ ବିଶେଷ କରି କିଭଳି ଭାବରେ ପାଠ ପଢ଼ିବାକୁ ହେବ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଥିଲା ଯେ ସ୍କୁଲ କଲେଜ ଗୁଡ଼ିକୁ 5T ମାଧ୍ୟମରେ ରୂପାନ୍ତରଣ କରିବେ ଇଏ ଖମାର କଲେଜକୁ ମଧ୍ୟ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏ 5 କୋଟି ଟଙ୍କାରେ ଏ ସ୍କୁଲ ଏ ମହାବିଦ୍ୟାଳୟର ଉନ୍ନତିକରଣ କରାଯିବ ତ ନିଶ୍ଚିତ ଭାବରେ ଇଏ ପିଲାମାନଙ୍କୁ ଯେଉଁ ଗୁରୁମନ୍ତ୍ର ଇଏ ବୟସର 5 ବର୍ଷ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଏଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିଶ୍ଚିତ ଭାବରେ ପିଲାମାନେ କରିବେ ବୋଲି ସେ ପରାମର୍ଶ ଦେଇଛନ୍ତି ଏବଂ କିଭଳି ଭାବରେ କଠିନ ପରିଶ୍ରମ କରିବା ତା ସହିତ ଗୁରୁମାନଙ୍କୁ ସମ୍ମାନ ଦେବା ଇଏ ଯେଉଁ ଗୁରୁମନ୍ତ୍ର ଏଇ ବୟସରେ ପିଲାମାନଙ୍କୁ ବେଶ ଉତ୍ସାହିତ କରୁଛି ଆପଣ ଦେଖୁଥିବେ ମହାବିଦ୍ୟାଳୟ ପରିସରରୁ ବର୍ତ୍ତମାନ ସେ ମହାବିଦ୍ୟାଳୟ ଗ୍ରାଉଣ୍ଡକୁ ଯିବେ ଯେଉଁଠି ଏକ ବିରାଟ ସମାବେଶର ଆୟୋଜନ କରାଯାଇଛି ସେ ସମାବେଶରେ ସାଧାରଣ ଲୋକ ମହିଳା ସମସ୍ତେ ଉପସ୍ଥିତ ଅଛନ୍ତି ସେଠି ସେ ସମ୍ବୋଧନ ଦେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ଖମାର କଲେଜ ଗ୍ରାଉଣ୍ଡ କଲେଜ ପରିସର ଯେଉଁଠି ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇ ବର୍ତ୍ତମାନ ଖମାର କଲେଜ ଗ୍ରାଉଣ୍ଡକୁ 5T ଅଧ୍ୟକ୍ଷ ଯିବେ ତ ଦେଖୁଥିବେ କିଭଳି ଭାବରେ ଚିତ୍ର ରହିଛି ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ କଲେଜର ଯେଉଁ ରୂପାନ୍ତରଣ କାର୍ଯ୍ୟ କରାଯାଇଛି ସେଥିରେ ପିଲାମାନେ କେତେ ଖୁସି ଅଛନ୍ତି ସେ ତାହା ପଚାରି ବୁଝିଛନ୍ତି ଆପଣ ଦେଖୁଛନ୍ତି ଯେ କିଭଳି ଚିତ୍ର ରହିଛି କଲେଜ ପରିସରରେ ସମସ୍ତ ଛାତ୍ରଛାତ୍ରୀ ବେଶ ଉତ୍ସାହିତ ସହିତ ହାତ ମିଳାଉଛନ୍ତି ଆପଣ ଦେଖୁଥିବେ 5T ଅଧ୍ୟକ୍ଷଙ୍କର ସେଇ ପିଲାମାନଙ୍କୁ ଦେଖିକି କେତେ ଖୁସି ବ୍ୟକ୍ତ କରୁଛନ୍ତି କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ପ୍ରତିଟି ପିଲା ଉପାନ୍ତର ପିଲାମାନେ ମଧ୍ୟ ସହରାଞ୍ଚଳ ଭରି ସୁବିଧା ପାଇବେ ସ୍ମାର୍ଟ କ୍ଲାସ୍ ହେଉ ଇ ଲାଇବ୍ରେରୀ ହେଉ ବିଶେଷ କରି ଅତ୍ୟାଧୁନିକ ଲାବରେଟୋରୀ ହେଉ ଏସବୁ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଏଇ ମହାବିଦ୍ୟାଳୟରେ କରାଯାଉଛି ଯେହେତୁ 5T ରୂପାନ୍ତରଣ କାର୍ଯ୍ୟ ଧୀରେ ଧୀରେ ଚାଲିଛି ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏଥିସହିତ ଛାତ୍ରଛାତ୍ରୀଙ୍କୁ ମନ୍ତ୍ର ଦେଇଛନ୍ତି 5T ଅଧ୍ୟକ୍ଷ କି ଏ ଯେଉଁ 5 ବର୍ଷ ରହିଛି ଏ ବେଶ ଗୁରୁତ୍ୱପୂର୍ଣ୍ଣ 5 ବର୍ଷ ଏବଂ ଏ 5 ବର୍ଷରେ ଯଦି କଠିନ ପରିଶ୍ରମ କରିବ ତାହେଲେ ତାର ଫଳ ଆଗାମୀ ସମୟରେ ଭବିଷ୍ୟତରେ ନିଶ୍ଚୟ ପାଇବ ଏଥିସହିତ ଗୁରୁମାନଙ୍କୁ ସମ୍ମାନ ଦିଅ ଘରେ ପ୍ରଥମ ଗୁରୁ ହେଉଛନ୍ତି ମାଆ ବାପା ତାଙ୍କୁ ସମ୍ମାନ ଦିଅ ଏବଂ ଯଦି 20 କିଲୋମିଟର ସାଇକେଲ ଚଲାଇ ଉପାନ୍ତ ଅଞ୍ଚଳରୁ ଆସି ସରକାରୀ ସ୍କୁଲରେ ପଢ଼ି ସେ IAS ଅଫିସର ହୋଇପାରିଛନ୍ତି ତାହେଲେ ଏ ସ୍ୱପ୍ନ ସେମାନଙ୍କର ମଧ୍ୟ ଛାତ୍ରଛାତ୍ରୀଙ୍କର ମଧ୍ୟ ନିଶ୍ଚୟ ପୂରା ହେବ।